ਉਹ ਗੱਡੀ ਲੈ ਕੇ ਭਾਈ ਕਿੱਥੇ ਦੇਵੀ 3 ਲੀਟਰ 3 ਲੀਟਰ ਹਾਂ ਕਿੱਥੇ ਪੈਸਾ ਭਾਈ ਆਉਣਾ ਲਵੇ ଭାଇ ଆଉ ଏଗାର ଟଙ୍କା ନବନି ଆରେ ଅଏସ କର ଅଏସ କର ପାଞ୍ଚଶହ ଭାଇ କଣ ହବ ଏଇ ଦେବ କି ରେଟ ଯୋଉ ତମର ପେଟ୍ରୋଲ ହେଲା ନା ଛୁପିଏ ପରା 10 ଟଙ୍କା କେତେ ଟଙ୍କାରେ ଦେବି 600 ଟଙ୍କାରେ ଦେବ ମାତ୍ର 600 ହଁ ଇନ୍ଦିକି ରହୁଛୁ ବୋଇ ଦୁଇ ହଜାର ଦୁଇ ହଜାର